ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣ? ମୁଁ ଏବେ ପିଠା ଆଉ ଆଳୁ ଚାଟ୍ର ଗୋଟେ ରେସିପି ସେୟାର କରୁଛି, ଦେଖନ୍ତୁ। ଆଉ ପିଠା ବନେଇବା ତ ସମସ୍ତେ ଜାଣିଛନ୍ତି, ମୁଁ ବନେଇଥିଲି, ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଦେଖନ୍ତୁ, ମୁଁ ପିଠା ବନାଉଛି, ପିଠା ବନେଇ ସାରିଲା ପରେ ମୁଁ ଆଳୁ ଚାଟ୍କୁ ରେଡ଼ି କରିବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ପିଠା ତ ରେଡ଼ି ହୋଇଗଲାଣି, ମୁଁ ଏବେ ଆଳୁ ଚାଟ୍ କେମିତି ରେଡ଼ି କରିବି ଦେଖନ୍ତୁ। ମୁଁ ଆଳୁକୁ ସିଝେଇକି ରଖିଦେଇଥିଲି, ଏବେ କଡ଼େଇରେ କ୍ୱାଣ୍ଟିଟି ଅନୁସାରେ ତେଲ ଦେବି, ଯେତିକି ଆଳୁ ନେଇଛି ସେଇ ଅନୁସାରେ ତେଲ ଢାଳିଦେବି। ତେଲକୁ ପକାଇ ଦେଲା ପରେ ତାକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ଗରମ ହୋଇସାରିଲା ପରେ ଏବେ ଜିରା ଅଳ୍ପ ଫୁଟାଇଦେବି, ତାପରେ ପିଆଜକୁ ପକାଇଦେବି। ପିଆଜ ମୁଁ ଦୁଇଟା କାଟିକି ରଖିଥିଲି, ପିଆଜକୁ ପକାଇଦେଲି। ଏବେ ଦେଖନ୍ତୁ ପିଆଜ ପକାଇ ଦେଉଛି, ତାପରେ କଞ୍ଚା ଲଙ୍କା ବି କାଟିଥିଲି ଦୁଇ ତିନିଟା, ସେଇଟା ବି ଛୋଟ ଛୋଟ କାଟିଦେଇଥିଲି, ତାକୁ ବି ପକାଇଦେଲି। ଏବେ ଏଇଗୁଡ଼ା ପକାଇକି ଭଲ ଭାବରେ ଭାଜିନେବି, ଭଲ ଭାବରେ ଭାଜିନେବି, ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିନେବି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ଟମାଟୋ ଦୁଇଟା କାଟିଥିଲି, ତାକୁ ବି ପକାଇଦେଲି, ଆଉ ଅଦା ରସୁଣ ଛେଚିକି ଟିକେ ରଖିଥିଲି, ତାକୁ ବି ପକାଇଦେଇଛି, ଭଲ ଭାବରେ ମିକ୍ସ କରିନେଉଛି। ଏବେ ଦେଖନ୍ତୁ ମୁଁ କେମିତି କ'ଣ କରୁଛି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ସବୁ ମସଲା ରଖିଥିଲି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା, ଜିରା ପାଉଡ଼ର, ଏମିତି ସବୁ ମିକ୍ସ ମସଲା ରଖିଥିଲି, ସେଗୁଡ଼ାକ ଏହା ଉପରେ ପକାଇଦେଲି। ଏବେ ପକାଇଦେଇକି ଭଲ ଭାବରେ ଭାଜି ନେବି ତାକୁ, ଟମାଟୋ ଆଉ ଟିକେ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବି। ଆଉ ଭଲସେ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଗଲାଣି, ଆଉ କେତେ ସୁନ୍ଦର ଦେଖାଯାଉଛି। ତାପରେ ଏହାକୁ ଭଲ ଭାବରେ ସିଝିଗଲା ପରେ, ଭଲ ଭାବରେ ହୋଇଗଲା ପରେ ୟା ଉପରେ ମୁଁ ଆଳୁକୁ ପକାଇବି। ଏବେ ଦେଖନ୍ତୁ ୟାକୁ ଟିକେ ସିଝିବା ପାଇଁ ମୁଁ ଛାଡ଼ିଦେଉଛି। ଏବେ ମସଲା ପୁରା ରେଡ଼ି, ମୁଁ ୟା ଉପରେ ଏବେ ଆଳୁକୁ ସିଝେଇଥିବା ଆଳୁକୁ ପକାଇ ଦେଉଛି। ପକାଇ ଦେଇକି ତାକୁ ଭଲ ଭାବରେ ଚଲାଇ ଦେବି, ଚଲାଇକି ପୁରା ମିଶାଇକି ଚଲାଇ ଦେବି ତାକୁ, ଯେମିତି ମସଲା ଗୁଡ଼ାକ ତା ଦେହରେ ଲାଗିଯିବ ଆଳୁ ଦେହରେ। ତାପରେ କିଛି ଟାଇମ୍ ଏମିତି ଚଲାଇଲା ପରେ ମୁଁ କଷି ନେବି ଭଲ ଭାବରେ ଆଳୁ ଆଉ ମସଲାକୁ। କଷି ନେଇ ସାରିଲା ପରେ ୟା ଉପରେ ଅଳ୍ପ ଟିକେ ପାଣି ପକାଇବି, ଅଧା ଗ୍ଲାସ୍ ଖଣ୍ଡେ ପାଣି ପକାଇବି, ଯେମିତି ଆଳୁ ସହିତ ମିଶିଯିବ। ତାପରେ ୟାକୁ ଫୁଟିବା ପାଇଁ ଛାଡ଼ି ଦେଉଛି, ଦେଖନ୍ତୁ ଫୁଟିବା ପାଇଁ ୟାକୁ କିଛି ଟାଇମ୍ ଛାଡ଼ିଦେବି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଦେଖନ୍ତୁ ଆଳୁ ମୋର ଭଲ ଭାବରେ ଫୁଟିଗଲାଣି, ଏବେ ମୁଁ ୟା ଉପରେ କସୁରୀ ମେଥି ଅଳ୍ପ ଆଡ଼୍ କରିଦେବି, ତାପରେ କିଛି ଟାଇମ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବି, ତାପରେ ମୋର ଆଳୁ ଚାଟ୍ ମସଲା ରେଡ଼ି ଦେଖନ୍ତୁ। ଆଉ କେମିତି କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ଗୋଟେ ୟାକୁ ପିଠା ସହିତ ଖାଇଲେ ବହୁତ ଟେଷ୍ଟି ଲାଗେ, ଆଉ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଏମିତି ବନେଇକି ଖାଆନ୍ତୁ, ଆଉ ମୋତେ କମେଣ୍ଟ କରିକି ନିହାତି ଜଣାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ଲାଇକ୍ କମେଣ୍ଟ ସେୟାର କରିଦେବେ, ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ଥ୍ୟାଙ୍କ ୟୁ।